ଏଇଥିପାଇଁ ଆସୁଛୁ, ଆପଣମାନେ ଯେତେବେଳେ ଖୁଲାସା କଲେ ଯେ ପ୍ରଦୀପ ସେଠୀଙ୍କ ମୁହଁରୁ ବାହାରିଲା ଯେ ରୁଲିଂ ପାର୍ଟିର ଦୁଇ ଜଣ ମନ୍ତ୍ରୀ ଏଥିରେ ସମ୍ପୃକ୍ତ, ସିଏ ମୁଖ୍ୟମନ୍ତ୍ରୀଙ୍କ ନାଁ କହିନାହାନ୍ତି କି ଅନ୍ୟ 30 ଜଣ ମନ୍ତ୍ରୀଙ୍କ ନାଁ ମଧ୍ୟ କହିନାହାନ୍ତି, ସ୍ପେସିଫିକ୍ 2 ଜଣ ମନ୍ତ୍ରୀଙ୍କ ନାଁ କହିଲେ, ଯାହାର ଅଡିଓ ମଧ୍ୟ ଏଥିରେ ଅଛି, ଯାହାର ସର୍ଟ ଫର୍ମ ହେଲା SB ଏବଂ DR ଅଟେ, ଆପଣ ସେଟାକୁ କାଢ଼ିବେ କିଏ ସିଏ। ଏବଂ ତୃତୀୟ କଥା ହେଲା CBI ଉପରେ ପ୍ରଶ୍ନବାଚୀ ନ ଉଠିବା ଦରକାର। ଯଦି କାଲି ଗୋଟେ ପୋଲିସ ଅଫିସର ପ୍ରଦୀପ ସେଠୀର ମୁହଁରେ ହାତ ଦେଇଦେଲେ ବୋଲି ତାଙ୍କୁ ସାବାସୀ ଦିଆହେଲା, ବିଚାରା ନିରୀହ କନେଷ୍ଟବଳ ମାନେ କ'ଣ କରିଥିଲେ? ମନ୍ତ୍ରୀମାନେ ଡରୁଛନ୍ତି ଯେ ଆମ ନାଁଟା ବାହାରକୁ ଆସୁଛି, ତେଣୁକରି ବଳି ପକେଇ ଦିଏ, ମାର ମାର ଭଣ୍ଡାରିଆକୁ ମାର। ଓକିଲ ସଂଘ ପକ୍ଷରୁ ଆମେ ଡିସାଇଡ୍ କରିଛୁ ଏଇ ଯେଉଁ ଗରିବ କନେଷ୍ଟବଳ ମାନଙ୍କୁ ସସ୍ପେଣ୍ଡ କରାଯାଇଛି, ସିପାହୀମାନଙ୍କୁ ଓଡ଼ିଶା ଆଇନ ସେବା ପ୍ରାଧିକରଣ ପକ୍ଷରୁ ତାଙ୍କୁ ମାଗଣା ଆଇନ ସହାୟତା ଦିଆଯିବ, ଏବଂ ସେମାନଙ୍କୁ ଦରମା ବନ୍ଦ ହୋଇଥିବାରୁ ଆମେ ବଡ଼ଦାଣ୍ଡରେ ମୁଠି ଭିକ୍ଷା କରି ତାଙ୍କ ପରିବାର ଚଳେଇବୁ, କାରଣ ତାଙ୍କର କିଛି ଦୋଷ ନାହିଁ ଏଥିରେ। ଯେଉଁଟା ମିଡ଼ିଆ ଆଜି ଆଣିଛି ସାମ୍ନାକୁ, କୌଣସି ସଂଗଠନ ଆସିଲା ନାହିଁ CBI ପାଖକୁ ଏହାର ତଦାରଖ କରିବା ପାଇଁ। ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ, ଆପଣମାନେ ହିଁ ଓଡ଼ିଶାର ଆଖି ମୁଖ ଏବଂ ପାର୍ଟି ହିସାବରେ ସବୁ କଥା ସାମ୍ନାକୁ ଆଣୁଛନ୍ତି। ଆପଣଙ୍କ କଥାକୁ ସମର୍ଥନ ଜଣେଇକି ଆମେ CBI ପାଖକୁ ଆସିଛୁ। ଏହାପରେ ପୁଣି ଆଉ ଏକ ଟେପ୍ 2 ଦିନ ପରେ ଦିଆଯିବ, ଏଥିରେ 2.5 ମିନିଟ୍ର କାର୍ଯ୍ୟକ୍ରମ ରହିଛି ଯାହାକୁ ସେ ଭେରିଫାଏ କରିବେ, ଏବଂ ଆମେ ଚ୍ୟାଲେଞ୍ଜ କରୁଛୁ ଯଦି ଏଇଟା ଭୁଲ ହେଇଥାଏ, ଏବଂ ସେ ଦୁଇ ନେତାଙ୍କ ନାଁ ମଧ୍ୟ ଯଦି ଆମେ ଭୁଲ କହୁଥାଉ, ଯେକୌଣସି ଜେରା ଆମକୁ କରିବେ ଆମେ ଆସିକି ସମ୍ମୁଖୀନ ହେବୁ। ଏଥିରେ ଆମେ ଆମର ଟେଲିଫୋନ୍ ନମ୍ବର ସହିତ ନାଗରିକ ମଞ୍ଚ ପକ୍ଷରୁ ଯେଉଁ ସତ୍ୟପାଠ ଦାଖଲ କରିଛୁ ସେଥିରେ ମନ୍ତ୍ରୀମାନଙ୍କୁ ତୁରନ୍ତ ସାମିଲ କରିବା ପାଇଁ ଆମେ ଚାହୁଁଛୁ। ଗରିବ ଲୋକଙ୍କ ଝାଳ ବୁହା ପଇସା ACD ସ୍ୱତନ୍ତ୍ର ସିଏ କହିଥିବା କଥାଗୁଡ଼ିକ ଅଛି, ଏବଂ 2 ମନ୍ତ୍ରୀଙ୍କ ନାଁ ମଧ୍ୟ ଅଛି। କାହିଁକି ତାର ଅର୍ଥ ହେଲା, ଏତେ ମନ୍ତ୍ରୀ ଅଛନ୍ତି, ଆମେ କାହିଁକି 2 ଜଣ ନାଁ ଉଠାଉଛୁ? କାର୍ଯ୍ୟରଠୁ ଆରମ୍ଭ କରି ବେଷ୍ଟ ସମୟ ବିତ୍ ବୋଲି ଯାହାଙ୍କୁ ଦିଆହେଇଥିଲା କିଏ ଦେଇଥିଲା ସେଇଟାକୁ? ଏଇଟା ଆଉ ଖୋଲିବା କଥା ନୁହଁ, ପ୍ରଦୀପ ସେଠୀଙ୍କୁ ସର୍ବଶ୍ରେଷ୍ଠ ସମବାୟ ବିତ୍ ବୋଲି କିଏ ଆୱାର୍ଡ ଦେଇଥିଲା ଓଡ଼ିଶାର କୋଉ ମନ୍ତ୍ରୀ? କେମିତି ଦେଇଥିଲେ? ବାସ୍ ବାସ୍ ସେଇ ସେଇ ଜିନିଷ ସେଇ କଥାକୁ ତଦନ୍ତକୁ ଆସୁ, ଏଇ ଜିନିଷ ତଦନ୍ତ ହଉ, ତଦନ୍ତଟାକୁ ନ କଲେ ସତ୍ୟ ଆସିବ କେମିତିକା? ତେଣୁ ଆପଣମାନେ ଯାହା ପଚାରୁଛନ୍ତି ଠିକ୍, ଆମକୁ ଆଉ ଏତିକି ଘବରାନ୍ତୁନି, ଆମେ ନେଇକି ତାଙ୍କୁ ଦେଉ, ସିଏ କ'ଣ କରିବା CBI ଉପରେ ଆମର ବିଶ୍ୱାସ ଅଛି। ଆମର ଡିମାଣ୍ଡ ହେଲା ମୁଖ୍ୟ କଥା ଗୁଡ଼ିକ ହେଲା ସ୍ୱଚ୍ଛ ତଦନ୍ତ ହଉ, ଏବଂ ଯଦି ମନ୍ତ୍ରୀଙ୍କ ନାଁ ଉଠୁଛି ତାକୁ ଆଇନ ଭିତରେ ସମସ୍ତେ ବନ୍ଧା, ମନ୍ତ୍ରୀ ହୁଅନ୍ତୁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଅନ୍ୟାନ୍ୟ ରାଜ୍ୟର ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀ ମଧୁକୋଡ଼ା ମଧ୍ୟ ଜେଲ୍, ଲାଲୁ ଯାଦବ ଜେଲ୍, ଜୟଲଳିତା ଜେଲ୍, ବହୁତ ମୁଖ୍ୟମନ୍ତ୍ରୀ ଜେଲ୍ ଯାଇଛନ୍ତି CBI ହାତରେ। ତେଣୁ ଏମାନେ ଜେଲ୍ ଯିବା ଦରକାର, ତଦନ୍ତର ପରିସରଭୁକ୍ତ ହେବା ଦରକାର। ଏବଂ ସବୁଠୁ ବଡ଼ କଥା ହେଲା ଯେ ଯୋଡ଼େ ନିରୀହ କନେଷ୍ଟବଳଙ୍କୁ କାଲି କାହିଁକି ଆପଣ ସସ୍ପେଣ୍ଡ କଲେ? କ'ଣ ପାଇଁ? କାରଣ ମନ୍ତ୍ରୀଙ୍କ ବିରୁଦ୍ଧରେ ପ୍ରଦୀପ ସେଠୀ କହିବାର ସୁଯୋଗ ପାଇଲେ ବୋଲି ଜଣେ ପୁରୀ ଜିଲ୍ଲାରୁ ଅଛନ୍ତି।